ପାରିଛି ସରକାରଙ୍କ ମେଗା ପାନୀୟ ଜଳ ପ୍ରକଳ୍ପ। ନିର୍ମାଣାଧୀନ ଅବସ୍ଥାରେ ଦବିଗଲା 80 କୋଟି ବ୍ୟୟର ପ୍ରକଳ୍ପ କାମ। 4 ବର୍ଷ ହେଲା ସରୁନି ପାଇପ ପକା କାମ। ନିମ୍ନମାନର କାମକୁ ନେଇ ଉଠିଲା ପ୍ରଶ୍ନ। ଦବିଗଲା ମେଗା ପାନୀୟ ଜଳ ପ୍ରକଳ୍ପର ନିର୍ମାଣାଧୀନ କାମ। ନିମ୍ନମାନର କାମ ଯୋଗୁଁ ଏବେ ଇନ୍ଟେକ୍ ୱେଲ୍ର ସେଣ୍ଟ୍ରିଂ କାମରେ ବ୍ୟାଘାତ ଲାଗିଛି। କୋଟି କୋଟି ଟଙ୍କାର କାମର ମାନକୁ ନେଇ ଉଠିଛି ପ୍ରଶ୍ନ। ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ କରୁଛନ୍ତି, ଆଉ ସେହି ପ୍ରକଳ୍ପରୁ ପାଣି ଟୋପାଇ ପାଇବା ପାଇଁ ଏବେ ଚାତକ ଭଳି ଚାହିଁ ବସିଛନ୍ତି ବିଷମ କଟକ ଅଞ୍ଚଳର ଲୋକେ। ହେଲେ ପ୍ରକଳ୍ପ କାମ କେମିତି ଚାଲିଛି ଗ୍ରାଉଣ୍ଡ ଜିରୋ ସ୍ଥିତିକୁ ଦେଖିଲେ ଆପଣ ତାଜୁବ ହୋଇଯିବେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ବଂଶଧାରା ନଦୀ କୂଳରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପର ଇନ୍ଟେକ୍ ୱେଲ୍ର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ନିର୍ମାଣାଧୀନ ଇନ୍ଟେକ୍ ୱେଲ୍ର ଉପରିସ୍ଥ ସେଣ୍ଟ୍ରିଂ କାମ। ସେଣ୍ଟ୍ରିଂ କାମ ସରିଲା ପରେ ଇନ୍ଟେକ୍ ୱେଲ୍ର ଉପରେ ଛାତ ପଡ଼ିଥାନ୍ତା, ହେଲେ ଠିକା ସଂସ୍ଥାର ଭୁଲ ବଶତଃ କାର୍ଯ୍ୟ ଯୋଗୁଁ ଇନ୍ଟେକ୍ ୱେଲ୍ର ସେଣ୍ଟ୍ରିଂ ଏବେ ଦବି ଯାଇଛି। ଏମିତି କଲା ବେଳକୁ ଭସଲି ଯାଉଛି ବୋଲେ ଆଉ ପଛକୁ ଆର କେମିତି ହେବ କି? ସେଟା ମାତ୍ର ବିଷମକଡ଼ ବ୍ଲକ ସାରା ଲୋକ ଚାହିଁଥିଲୁ ଯେ ନା ଏଇଠି ପାଣି ସୁବିଧା ହେବ ବୋଲିକରି ଆମେ ପାଇଥିଲୁ। ଆଜି ଦେଖିଲା ବେଳକୁ ଅସୁବିଧା, ଏବେ ଏକା ଅସୁବିଧା ହେଉଛି। ସେଇଟା ତ ଏବେ ମାଟିଟା ଭୁଷୁଡ଼ି ଗଲାଣି, ତାର ଇଏ ଛାତଟା ପୁରା ତଳକୁ ଦବି ଗଲାଣି। ହେଲେ ଏଇଟା କ'ଣ ହେବ ପରିସ୍ଥିତିରେ? ଏତେ ଏତେ କୋଟି ଟଙ୍କାରେ ଯେଉଁ ଖର୍ଚ୍ଚ କରୁଛନ୍ତି ସରକାର ଯେ ଆମମାନଙ୍କୁ ଏ ପାଣି ସପ୍ଲାଇ ଦେବା ପାଇଁ କରିବା ପାଇଁ, ଏଇଟା ଆଗକୁ ନା ଭଲ ହେବ ନ ହେବ ସେଇଟା ଆମେ ଜାଣିପାରୁନୁ। ସେପଟେ ଏହି ଇନ୍ଟେକ୍ ୱେଲ୍ ନିର୍ମାଣ ହେଲେ ବଂଶଧାରା ନଦୀରୁ ପାଣି ଉଠାଯିବ ଏବଂ ପୁରୁଣା ପାଣି ଗ୍ରାମରେ ନିର୍ମାଣ ହେଉଥିବା ଦୈନିକ 10.6 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ବିଶୋଧନାଗାର କକ୍ଷରେ ପାଣିକୁ ଫିଲ୍ଟର କରାଯିବ। ପରେ ବିଷମ କଟକ ବ୍ଲକର 19 ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ଏଥିପାଇଁ ରାଜସ୍ଥାନର ଜୁବେର ଠିକା ସଂସ୍ଥା କାମ କରୁଥିବା ବେଳେ ଏହି ପ୍ରକଳ୍ପ କାର୍ଯ୍ୟର ସମୟସୀମା 2019-2021 ପର୍ଯ୍ୟନ୍ତ ରହିଥିଲା। ହେଲେ ଆଜିକୁ 4 ବର୍ଷ ହେବ ପାଇପ୍ ପକା କାମ ଏ ଯାଏଁ ସରିନାହିଁ। ଘର ଘର ପାଣି ପାଇବେ ସେ ଭରସାରେ ଲୋକ ଅଛନ୍ତି, କିନ୍ତୁ ଆରମ୍ଭରୁ ଯେଉଁ ଦୁର୍ନୀତି ହେଇଛି, ଆପଣ ଯେଉଁ ପାଣି ଯେଉଁଠୁ ଉଠା ହେବ ସେ ଘର ପୁରା ଦବିକି ତଳୁ ଖସିଗଲାଣି, ଆଉ ଏଥିରୁ ଜଣାପଡ଼ୁଛି କେତେ ଭଲ କାମ ହେଉଥିବ ଏଥିରେ ଆପଣ ଜାଣୁଥିବେ ନିଶ୍ଚିତ ଭାବରେ। ଯେଉଁ ଆମର କନିଷ୍ଠ ଯନ୍ତ୍ରୀ ଯେଉଁ RWSS ଯେତିକି ପ୍ରଶାସନ ଅଛନ୍ତି ନିଶ୍ଚିତ ଭାବରେ ତଦନ୍ତ କରି ଏ ତାଙ୍କୁ ଏ ପରିସରଭୁକ୍ତକୁ ଅଣାଯାଉ, ନଚେତ୍ ଆମେ କଂଗ୍ରେସ ଦଳ ନିଶ୍ଚିତ ଆମ ରାଜରାସ୍ତା ହୋଲିବାକୁ ବାଧ୍ୟ ହେବ। ସେପଟେ ପ୍ରକଳ୍ପର ସମୟସୀମା ଅବଧି ସରି ଯାଇଥିଲେ ସୁଦ୍ଧା ଠିକା ସଂସ୍ଥାକୁ ପୁଣି ବର୍ଷେ ମହଲତ ଦେଇଥିଲେ ସରକାର। ହେଲେ ସରକାର ଦେଇଥିବା ସମୟସୀମା ଚଳିତ ବର୍ଷ ଡିସେମ୍ବରରେ ଶେଷ ହେବାକୁ ଯାଉଛି, ହେଲେ ପ୍ରକଳ୍ପ କାମ 2019-2023 ବିତିବାକୁ ଯାଉଛି। 4 ବର୍ଷ ସମୟ ମଧ୍ୟରେ ଏଯାଏଁ ପାଇପ୍ ପକା କାମ ସରିନଥିବା ବେଳେ କାମ ସରିବାକୁ ଆଉ କେତେ ବର୍ଷ ସମୟ ଲାଗିବ ବୋଲି ଏବେ ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ତେବେ କେବେ ସରିବ ପ୍ରକଳ୍ପ କାମ? ମେଗା ପାନୀୟ ଜଳ ପ୍ରକଳ୍ପର ନିମ୍ନମାନର କାର୍ଯ୍ୟ ପାଇଁ ଆମେ ମୁନିଗୁଡ଼ା ରହିଥିବା ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କିଛି କହିଥିବା ବେଳେ କ୍ୟାମେରା ସାମ୍ନାରେ କିନ୍ତୁ ମୁହଁ ଖୋଲିବାକୁ ନାରାଜ ହେଲେ ବିଭାଗୀୟ ଅଧିକାରୀ। ତେବେ ବଡ଼ ପ୍ରଶ୍ନ ଉଠୁଛି, ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ ଏବେ ଠିକାଦାରଙ୍କ ସ୍ୱାର୍ଥରେ ନା ଜନସାଧାରଣଙ୍କ ସ୍ୱାର୍ଥରେ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମୁନିଗୁଡ଼ାରୁ ଗୁପ୍ତେଶ୍ୱର କୌଶଲ୍ୟା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।